ପୁରାଣ ଅନୁସାରେ 51 ଶକ୍ତିପୀଠ ମଧ୍ୟରେ ସର୍ବପ୍ରଥମେ ତନ୍ତ୍ରପୀଠ ରୂପେ ଭୁବନେଶ୍ୱର ରାଜଧାନୀ ନିକଟସ୍ଥ ହୀରାପୁରର 64 ଯୋଗିନୀ ମନ୍ଦିରର ରହିଛି ଅନେକ ମହାତ୍ମ୍ୟ। ଏହି ମନ୍ଦିରକୁ ମହାମାୟା ମନ୍ଦିର କୁହାଯାଉଥିବା ବେଳେ ଏଠାରେ ମା ପାର୍ବତୀଙ୍କର 64 ଅବତାର ରୂପ ପୂଜା ପାଉଛନ୍ତି। ମନ୍ଦିରରେ ଅଷ୍ଟମାତୃକା ବା ଅଷ୍ଟଦେବୀ ରହିଛନ୍ତି, ସେମାନେ ହେଲେ ବ୍ରାହ୍ମଣୀ, ବୈଷ୍ଣବୀ, ମହେଶ୍ୱରୀ, ଇନ୍ଦ୍ରାଣୀ, କୁମାରୀ, ବରାହୀ, ଚାମୁଣ୍ଡା ଏବଂ ନରସିଂହ। ଏହି ପ୍ରତ୍ୟେକ ମୁଖ୍ୟ ଦେବୀଙ୍କର 8 ଜଣ ସେବାୟତ ବା ଯୋଗିନୀ ରହିଛନ୍ତି। ଏହି ସମସ୍ତ ଯୋଗିନୀଙ୍କୁ ଏକତ୍ର କରି ମନ୍ଦିରର ନାମ 64 ଯୋଗିନୀ ରଖାଯାଇଛି। ଏହାସହ ମନ୍ଦିରର କେନ୍ଦ୍ରସ୍ଥଳରେ ମହାଦେବଙ୍କ ମୂର୍ତ୍ତି ରହିଛି। ଏହି ପୀଠର ସମ୍ମୁଖରେ ଗୋଟିଏ ପୁଷ୍କରଣୀ ଓ ଏହାର ମଧ୍ୟଭାଗରେ ଏକ ଦୀପଦାଣ୍ଡି ରହିଛି। ଏହି ପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ପର୍ଯ୍ୟଟକକୁ ଆକୃଷ୍ଟ କରିଥାଏ। ଆସନ୍ତୁ ଆମ ରାଜ୍ୟର ଆଉ ଏକ ପ୍ରସିଦ୍ଧ ତନ୍ତ୍ରପୀଠ ବୁଲିଯିବା, ଯାହା ଖୋର୍ଦ୍ଧା ଜିଲ୍ଲାର ହୀରାପୁର ଗାଁରେ ରହିଛି। ଏହି 64 ଯୋଗିନୀ ପୀଠର ମହାତ୍ମ୍ୟ ମଧ୍ୟ ଅଧିକ। ଏହି ଆକର୍ଷଣୀୟ ପୀଠଟି ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ବାଲିଅନ୍ତା ଅଞ୍ଚଳର ବାଳକାଠିଠାରୁ 2 କିଲୋମିଟର ଦୂର ବାର୍ଗବୀ ନଦୀ କୂଳେ ଥିବା ହରିପୁର ଗାଁକୁ ଆପଣ ଅତି ସହଜରେ ଟ୍ୟାକ୍ସି କରି ବୁଲିବାକୁ ଯାଇପାରିବେ ଓ ତନ୍ତ୍ରପାଠ ସମ୍ବନ୍ଧରେ ଅଧିକ ଜ୍ଞାନ ଆହରଣ ମଧ୍ୟ କରିପାରିବେ।